ତେବେ ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଅନୁଯାୟୀ ସପ୍ତାହର ପ୍ରତିଟି ଦିନର ଅଲଗା ଅଲଗା ବିଶେଷ ମହତ୍ତ୍ୱ ରହିଛି। ଦିନଟିକୁ ସୁଖମୟ ଏବଂ ସକାରାତ୍ମକ କରିବା ପାଇଁ ଶାସ୍ତ୍ରରେ ବିଭିନ୍ନ ଉପାୟ ମଧ୍ୟ ରହିଛି। ସପ୍ତାହର କିଛି ଦିନ ଏପରି ମଧ୍ୟ ରହିଥାଏ ଯେଉଁଦିନ କିଛି କାମ କରିବାକୁ ବାରଣ କରାଯାଇଛି। ସେହିପରି ଜୀବନରେ ସୁଖ ସମୃଦ୍ଧି ପାଇଁ ମଙ୍ଗଳବାର ଦିନ କିଛି ବିଶେଷ ସାବଧାନ ଅବଲମ୍ବନ କରିବାକୁ ଶାସ୍ତ୍ରରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର କିପରି ରହିବେ ସାବଧାନ ଏବଂ କେଉଁ କାର୍ଯ୍ୟ ସବୁ ମଙ୍ଗଳବାର ଦିନ କରିବେ ନାହିଁ। ନମ୍ବର 1, ମଙ୍ଗଳବାର ଦିନ ବିରି ଡାଲି ଖାଇବା ଅନୁଚିତ। ବିରି ଡାଲିର ଚୋପା କଳା ହେଇଥିବାରୁ ଏହା ଶନି ଗ୍ରହ ସହ ଜଡ଼ିତ। ଶନି ଓ ମଙ୍ଗଳ ଗ୍ରହ ପରସ୍ପର ବିପରୀତ ଗ୍ରହ, ତେଣୁ ମଙ୍ଗଳବାର ଦିନ କଦାପି କଳା ଡାଲି ଖାଇବା ଅନୁଚିତ। ନମ୍ବର 2, ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କଦାପି ଜମି ଖୋଳିବା ଉଚିତ ନୁହେଁ। ନମ୍ବର 3, ମଙ୍ଗଳବାର ଦିନ ଧାରୁଆ ବା ମୁନିଆ ଜିନିଷ ଘରକୁ କେବେ ବି କିଣିକି ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକତା ବଢ଼ିଥାଏ। ନମ୍ବର 4, ଏହି ଦିନ କେଶ ଏବଂ ଦାଢ଼ି କାଟନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସୋମବାର ଏବଂ ବୁଧବାର ଦିନକୁ ବହୁତ ଶୁଭ ମନାଯାଏ। ଏହି ଦିନ ଆପଣ କେଶ ଏବଂ ଦାଢ଼ି କାଟିପାରିବେ। ନମ୍ବର 5, ମଙ୍ଗଳବାର ଦିନ ଭୁଲରେ ମଧ୍ୟ କାହା ସହ ଯୁକ୍ତିତର୍କ ବା ଝଗଡ଼ା କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମଙ୍ଗଳବାର ଦିନ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ମୁଁ ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସିପ୍ ମାନଙ୍କରେ ସେୟାର କରନ୍ତୁ।